ପ୍ରଣାଚାର୍ଯ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ ଏହି ଶୁଭ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହାର ନାଁ ଶୁଣିଲେ ନିଆଁ ଜିଲ୍ଲା ଚଷି ଭାଗରୁ ଦରପଡ଼ା ଶିରାଇ ଖସି ପଡ଼େ। ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କ ରକ୍ତଚାପ ବଢ଼ୁଥିଲେ। ଆରବ ସାଗରରେ ସୁନାମି ଉଠେ। ଭାରତର କଳିଙ୍ଗ ପ୍ରତିକ୍ରିୟା ବେସାହାରାଙ୍କ ମୁହଁ ଆସୁଥିଲା। ସେହି ପୁଣ୍ୟାତ୍ମା ଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ, ଶମଶେର ମହାନ୍ତି ଗାନ୍ଧୀଜୀ। ଯିଏ ନିଜ କଥା ଭାବେ ସେ ମଣିଷ, ଯିଏ ପର କଥା ଭାବେ ଅବଧୂତରେ ଦୁଃଖୀ ହୁଏ ସେ ମହାତ୍ମା। ପଟୁଲି ବଣିଆ ପରିବାରର 29 ସାଲରେ ଅକ୍ଟୋବର 2 ତାରିଖ ଦିନ ଯେଉଁଥିଲା କୁଆଁ ଡାକ ଶୁଭିଥିଲା, ସେ ଲାଗୁଥିବା ପିଲା ଆଜି ବିଶ୍ୱଗ୍ରାସୀ ତଥା ବିଶ୍ୱଗ୍ରାସୀ ଇଂରେଜ ସମ୍ରାଟଙ୍କୁ ଫୁତ୍କାରରେ ଉଡ଼େଇ ଦେବ, ତାହା କେହି ଭାବିନଥିଲେ। ସେହିଦିନ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତଛାଡ଼ ଆନ୍ଦୋଳନ ହୋଇଥିଲା, ଯାହାଦ୍ୱାରା ବ୍ରିଟିଶ ସରକାର ବିଦାୟ ନେବା ପାଇଁ ବାଧ୍ୟ ହେଲେ। ଏହା ଦେଖି ବିଶ୍ୱବାସୀ ଚକିତ ହୋଇଗଲେ। ତାଙ୍କ ଡାକରାରେ ଥିଲା ହିମାଳୟରୁ ହିମାଳିକା। ସେ ପରମ ମାତୃଭକ୍ତ ଥିଲେ। ତାଙ୍କ ମୁହଁରୁ ବାହାରିଥିଲା, ହେ ରାମ, ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।